2021 ମସିହାରୁ ବିଡିଓ ସାର୍ଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି ଡେଟ୍ ଗଡ଼େଇ ଗଡ଼େଇ ଆମକୁ ଆମ ପ୍ରାପ୍ୟ ଦେଲେନି। ଆମେ ବାଧ୍ୟ ହୋଇ ଲିଖିତ ଅଭିଯୋଗ କଲୁ ଯେ ଆମେ ଅନଶନରେ ବସିବୁ। ଜିଲ୍ଲାର ସାଲେପୁର ବ୍ଲକରେ ଆଜି ଗ୍ରାମ ରୋଜଗାର ସେବକ ଯାହାଙ୍କ ଉପରେ ଆମର NRDS2 ବିଭିନ୍ନ ପ୍ରକାର କାର୍ଯ୍ୟର ଆଉ ତଦାରଖ କରିବା ଆଉ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବା ତାଙ୍କ ଦାୟିତ୍ୱ, କିନ୍ତୁ ଗୋଟେ ଅଦ୍ଭୁତ ପ୍ରକାର ସ୍ଥିତି ଉପୁଜିଛି। ଏମାନଙ୍କ ପ୍ରାପ୍ୟକୁ ଆତ୍ମସାତ କରିଛନ୍ତି କିଏ, ଯାହାଙ୍କୁ କି ଆଜିକାଲି ପଞ୍ଚାୟତ ନିର୍ବାହ ଅଧିକାରୀ। ଆସନ୍ତୁ ଆମେ ଏବେ ପଚାରି ବୁଝିବା କ'ଣ କେଉଁଭଳି ଭାବେ ହେଇଛି। ଆଜ୍ଞା, ଆମର 3 ଜଣ GRS ଭାଇ ଭଉଣୀ ମାନେ ଆଜି ଆମରଣ ଅନଶନରେ ବସିବାକୁ ବାଧ୍ୟ ହୋଇଛନ୍ତି, କାରଣ ତାଙ୍କର ଯେଉଁ ଇଏ ଥିଲା ଆମର ପ୍ରିୟାସଫ୍ଟ ଆଉ ଇଏ ମୋବାଇଲ ଚାର୍ଜ ବାବଦ ସେମାନେ ବର୍ଷକୁ 12,000 ଲେଖା ପାଇବା କଥା, ତାକୁ ଆମର ବାରିକାବୁ PO ନିଜେ ତାକୁ ନିଜ ଆକାଉଣ୍ଟକୁ ନେଇଯାଇକି ପିଲାମାନଙ୍କୁ ଆଜ୍ଞାଙ୍କେ ପ୍ରତାରିତ କରି ଆସୁଛନ୍ତି। ଏ ବିଷୟରେ ବି ଆମେ ବାରମ୍ବାର ସମସ୍ତଙ୍କୁ ଜଣାଇ ଆସୁଛୁ, ସମସ୍ତ ଅଧିକାରୀଙ୍କୁ ଜଣାଇଲା ପରେ ବି ଆଜି ଯାଙ୍କେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗଲା ଜନଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ଆମେ ଏ ବିଷୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ଦିନ ମଧ୍ୟରେ ଆମେ ଏହାର ସମାଧାନ କରିବୁ, କିନ୍ତୁ ଆଦ୍ୟାବଧି ଦୁଃଖର ବିଷୟ କୌଣସି ସମାଧାନ କରାଗଲା ନାହିଁ। ତା ପାଇଁ ବାଧ୍ୟ ହୋଇକି ଆଜି ଆମର ପିଲାମାନେ ଆମରଣ ଅନଶନର ବାଟକୁ ଧରିଛନ୍ତି। ଇଏ ଯେଉଁ ନେଇଛନ୍ତି ପଇସା, ତା ଯେଉଁ ଆତ୍ମସାତ କରୁଛନ୍ତି, ଆଙ୍କୁ ନ ଦେଇକିନି କେଉଁଭଳି ଭାବେ ଆତ୍ମସାତ କରୁଛନ୍ତି, କ'ଣ କରୁଛନ୍ତି? ଆମର ଗୋଟେ ପ୍ରୋଭିଜନ୍ ରହିଛି ଯେଉଁଥିପାଇଁ କି ଆମେ ପଞ୍ଚାୟତର ଆକାଉଣ୍ଟସ୍ ମେଣ୍ଟେନ୍ କରୁଛୁ ଏବଂ ମୋବାଇଲରେ ଜିଓ ଟ୍ୟାଗିଂ ମାନ କରୁଛୁ। ତା ବାବଦ 500 ଲେଖା ହିସାବରେ 1,000 ଟଙ୍କା ପର୍ ମନ୍ଥ ଆମକୁ ମିଳିବା ଉଚିତ, ବା ଚିଠି ଅଛି ଗଭର୍ଣ୍ଣମେଣ୍ଟର। ତ ତାକୁ ସେ ନିଜର ଆକାଉଣ୍ଟକୁ ନେଇଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତାରିତ କରି ଆସୁଛନ୍ତି ଯେ ସେ ପିଲାମାନେ କାମ କରିନାହାନ୍ତି। ଯେ କାହା ଆଦେଶ ବଳରେ ତୁମେ ଯଦି ପିଲା କାମ କରିନାହାନ୍ତି, ତୁମେ କାହା ଆଦେଶ ବଳରେ ତୁମ ଆକାଉଣ୍ଟକୁ ନେଇଛ, ଯାହାର କି ପ୍ରମାଣ ଅନଲାଇନ୍ରେ ଆଭେଲେବୁଲ୍ ଅଛି, ତୁମ ନିଜ ଆକାଉଣ୍ଟକୁ ନେଇଛ, ତୁମେ କେଉଁ ଭାବେ ନେଲ? ଆପଣ ମାନେ ଶୁଣୁଥିବେ ଯେ ନିଜ ଆକାଉଣ୍ଟ ନେଇ ରଖିଛନ୍ତି, ଇଏ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣିଠୁ ଆରମ୍ଭ କରି ଉପରସ୍ଥ ଅଧିକାରୀଙ୍କୁ ବି ଜଣାଇଲେ ବି କୌଣସି ଅଧିକାରୀମାନେ ଆଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବେ ଉପର ମହଲରେ କେଉଁଠି ନା କେଉଁଠି ଚାପ ସୃଷ୍ଟି କରାଯାଇଛି ଆଙ୍କ ଅର୍ଥ ଆତ୍ମସାତରେ। ଅନ୍ୟପଟେ ଯଦି GRS ଜଣେ ସରକାରୀ ଅଧିକାରୀଙ୍କର ଅର୍ଥକୁ ଆତ୍ମସାତ କରିପାରୁଛନ୍ତି, ତାହେଲେ ବ୍ଲକରେ ଯେଉଁ ପଞ୍ଚାୟତରେ କେଉଁଭଳି ଦୁର୍ନୀତି ହେଉଥିବ ଆଉ ବ୍ଲକରେ କେଉଁଭଳି ଦୁର୍ନୀତି, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଅନ୍ୟପଟେ ଆସନ୍ତୁ ଜଣେ ମହିଳା, ଯେଉଁ କୁହନ୍ତି ଯେ ମହିଳାଙ୍କ ବଳ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ଏଇ ମହିଳାଙ୍କ ଯୋଗୁଁ ଅଛନ୍ତି, କିନ୍ତୁ ସେଇଭଳି ଏ ଜଣେ ମହିଳା ଆମର ବସୁଛନ୍ତି GRS ଭଉଣୀ, ଆମେ ତାଙ୍କଠୁ ସିଧାସିଧି ମତାମତ ନେବା। କେତେ ଦିନ ଆଣି କେଉଁଭଳି ଭାବେ ସେ କାହାକୁ କାହାକୁ କହିଛନ୍ତି, କ'ଣ କରୁଛନ୍ତି? ମୁଁ ସୁପ୍ରଭା ଜେନା, GRS ସାଲେପୁର ବ୍ଲକ। ମୁଁ ମୋର ପ୍ରାପ୍ୟ ପାଇଁ 2021 ମସିହାରୁ BDO ସାର୍ଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି ଆଉ ଅମକ ଦିନ ଆସ ଏମିତି ଆମକୁ ଡେଟ୍ ଗଡ଼େଇ ଗଡ଼େଇ ଆମକୁ ଆମ ପ୍ରାପ୍ୟ ଦେଲେନି। ଆମେ ବାଧ୍ୟ ହୋଇ ଲିଖିତ ଅଭିଯୋଗ କଲୁ ଯେ ଆମେ ଅନଶନରେ ବସିବୁ। ତାହେଲେ ଜନଶୁଣାଣି ଯେହେତୁ ଥିଲା, ଆମେ ଜନଶୁଣାଣିରେ କଲେକ୍ଟର ମହାଶୟଙ୍କୁ ଦେଇଥିଲୁ ଗିଭାନ୍ସ। ସିଏ ଆମକୁ ଗୋଟିଏ ଦିନ ସମୟ ଦେଇଥିଲେ ଯେ ଆଜିରେ ତୁମର ସମାଧାନ କରାଯିବ, ଆଉ ସେଇଟା ଯେହେତୁ ତାଙ୍କ ଆକାଉଣ୍ଟକୁ ସେ ନେଇଛନ୍ତି, ତେଣୁ ଆମେ ସେ ପଇସା ଆଜିରେ ହିଁ ପେମେଣ୍ଟ କରାଯିବ। କିନ୍ତୁ ସେ ଆଉ କରିଲେ ନାହିଁ। ଆମେ ତାପରେ ବି DPO ସାର୍ଙ୍କ କତିକି ଗଲୁ। DPO ସାର୍ ବି କହିଲେ ଆଉ ଥରେ ଲେଖା ଦିଅ, ଆମେ ଲେଖା ଦେଇକି ଆସିଲୁ। 8 ଦିନ ବିତିଗଲା, ହେଲେ ବି ଆମକୁ କୌଣସି ସମାଧାନ କଲେନି। ଆମେ ବାଧ୍ୟ ହୋଇ ଆଜି ଅନଶନରେ ବସିବା ପାଇଁ ସ୍ଥିର କଲୁ। ଆପଣ ଶୁଣୁଥିବେ ସିଧାସିଧି ସେ କେଉଁଭଳି ଷ୍ଟ୍ରଗଲ୍ କରୁଛନ୍ତି, ଆଉ କହିଲା ବେଳକୁ ତାଙ୍କ ଆଖିରୁ କେଉଁ ବି ବାହାରି ଆସୁଛି, କେଉଁଭଳି ଭାବେ ଏ ପଇସା ଯାଉଛି କୁଆଡ଼େ, କାହା ସାହସରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅଧିକାରୀ ଜଣେ ସେ କେମିତି ପଇସା ନ ଦେଇ ତାଙ୍କ ପ୍ରାପ୍ୟକୁ ନେଇ ରଖିଛନ୍ତି, ଏ ହେଉଛି ବଡ଼ ପ୍ରଶ୍ନ। ଆସନ୍ତୁ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ସିଧାସିଧି ଆଲୋଚନା କରିବା। କେତେ ଦିନ ହେଲାଣି ଏମିତି ଆପଣମାନଙ୍କର ପଇସା ନ ପାଇଛିନି, କେଉଁଭଳି ଭାବେ ଇଏ କରୁ? ଆଜ୍ଞା, ଆମେ ସେ ପଞ୍ଚାୟତକୁ ଯାଇ ଅଦର ପଞ୍ଚାୟତରେ ଆମେ କାମ କଲୁଣି, କିନ୍ତୁ ଆମେ ଆ ବାବଦରେ ବ୍ଲକକୁ ଦୌଡ଼ି ଦୌଡ଼ି ଆମର ପାଦରୁ ଯଦି ଚପଲ ଛିଣ୍ଡିଲା ଭଳିଆ ଆମର ହେଇଗଲାଣି। ଆମେ ବାରମ୍ବାର EBDO ସାର୍ଙ୍କୁ ଜଣାଇଲୁ, ସିଏ ପରବର୍ତ୍ତୀ ସମୟରେ BDO ଦାୟିତ୍ୱ ଗ୍ରହଣ କଲେ ତାଙ୍କୁ ମଧ୍ୟ ଜଣାଇଲୁ, ତାପରେ ନୂତନ ଭାବେ ଯିଏ BDO ଆସିଲେ ତାଙ୍କୁ ମଧ୍ୟ ଜଣାଇଲୁ। ଏ ବାବଦରେ ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲୁ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ। ଆମେ ଖାଲି ଖର୍ଚ୍ଚାନ୍ତ ଉପରେ ଖର୍ଚ୍ଚାନ୍ତ ହେଇଚାଲିଲୁ, କାଗଜ ଜେରସ୍ କରିକି ଖାଲି ଡକ୍ୟୁମେଣ୍ଟ ଡକ୍ୟୁମେଣ୍ଟ ଦେଇଚାଲିଲୁ, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ କିଛି ହେଲା ନାହିଁ। ବାଧ୍ୟ ହୋଇ ଆମେ ବିକଳ୍ପ ଭାବେ ଆମର ଅନଶନରେ ବସିବାକୁ ବାଧ୍ୟ ହେଲୁ।
ଆପଣମାନେ ଶୁଣିଥିବେ କେଉଁଭଳି ଭାବରେ କେତେ ଥର ଯଦି ଜଣେ ସରକାରୀ କର୍ମଚାରୀ GRS ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଆଙ୍କ ପ୍ରତି ଯଦି କର୍ଣ୍ଣପାତ ହେଉନାହିଁ ଏ ସାଲେପୁର ବ୍ଲକରେ ତାହେଲେ ସାଧାରଣ ଲୋକମାନଙ୍କ ପ୍ରତି କେଉଁଭଳି କର୍ଣ୍ଣପାତ ହେଉଛି ଏଥିରୁ ପ୍ରମାଣିତ ହେଉଛି ଯେତେବେଳେ ବିରୋଧୀ ଦଳ କୁହନ୍ତି ଏଠିକାର ପ୍ରଶାସନ ହେଉଛି ସରକାରୀ ଦଳର ଆଉ ଚାଟୁକାରିତା କରିବା କରପ୍ସନରେ ଏକ ନମ୍ବର ରହିଛି ସାଲେପୁର ଆଜି ତାହା ପ୍ରମାଣିତ ହେଲା ଦେଖାଯାଉ ଏ ଖବର ପ୍ରସାରଣ ପରେ କେଉଁଭଳି ଭାବରେ BDO ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ କେଉଁଭଳି ପଦକ୍ଷେପ ନେଉଛନ୍ତି ତାହା ରହିଲା ଦେଖିବାକୁ ବାକି କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।